ଭିଜିଲାନ୍ସ ଚାଲରେ ଆଉ ଜଣେ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଆଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର କଟକ ଝାରସୁଗୁଡ଼ାର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟରେ ଥିବା ଘର, ଖଣ୍ଡଗିରି କସ୍ମୋପଲିସ୍ରେ ଥିବା ଫ୍ଲାଟ୍, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, କଟକ ଆଠଗଡ଼ରେ ଥିବା ପୈତୃକ ଘର, ତିଗିରିଆରେ ରହୁଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ରେଡ୍ ଚାଲିଥିବାରୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଓ କେତେ ସମ୍ପତ୍ତି ମିଳିଛି ତାହା ଜଣାପଡ଼ିନାହିଁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପୁଣି ଆଉ ଜଣେ ପୂର୍ବତନ ଯନ୍ତ୍ରୀ ଭିଜିଲାନ୍ସ ଚାଲରେ ଜାଣିବାକୁ ଚାହିଁବୁ, କେତୋଟି ସ୍ଥାନରେ ମୋଟ ରେଡ୍ ହେଉଛି ଏବଂ ପ୍ରାରମ୍ଭିକ ଭାବେ ରେଡ୍ରୁ ସୂଚନା କ'ଣ, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ? ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଆଉ ଏକ ବଡ ମାଛ କହିବା ଏଇଥିପାଇଁ ଯେ ଗୋଟିଏ ପରେ ଗୋଟିଏ ଯନ୍ତ୍ରୀଙ୍କର ବର୍ତ୍ତମାନ ସମ୍ପତ୍ତି ତାଲିକା ଏବଂ ସମ୍ପତ୍ତି ଦେଖିକି ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଭିଜିଲାନ୍ସ ମଧ୍ୟ ଆଖି ଖୁସି ହେଲା ଭଳି ସମ୍ପତ୍ତି ଖୋଳିକି ବାହାର କରୁଛି। ଆଉ ଜଣେ ଯନ୍ତ୍ରୀ ଯିଏ ରହିଛନ୍ତି ତାରାପ୍ରସାଦ ମିଶ୍ର, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆର୍ଆଣ୍ଡବି ଡିଭିଜନର ସିଭିଲ ଇଞ୍ଜିନିୟର ଯିଏ ରହିଥିଲେ, ଏବଂ ଆମେ ଭୁବନେଶ୍ୱରର କେବଳ କୋଉଠି ଆପାର୍ଟମେଣ୍ଟ ରହିଛି ଏ କଥାକୁ ଯଦି ବିଶ୍ଳେଷଣ କରିବା, ଏଇଥିରୁ ଜଣାପଡ଼ିବ ଯେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ପରେ କଣ ସଫଳତା ପାଇବ। କସ୍ମୋପଲିସ ଯୋଉଠି ଆପାର୍ଟମେଣ୍ଟ ଗୋଟିଏ 1.5 କୋଟି 2 କୋଟି ଟଙ୍କାରୁ କମ୍ ନୁହେଁ, ସେଠି ବାବୁଙ୍କର ଆପାର୍ଟମେଣ୍ଟ ଯୋଡ଼ିଆ ଆପାର୍ଟମେଣ୍ଟ ରହିଛି। ଅର୍ପଣ ଆପାର୍ଟମେଣ୍ଟ ନୟାପଲ୍ଲୀ ଯୋଉଠି ଆପାର୍ଟମେଣ୍ଟ ଗୋଟିଏ 2.5 କୋଟିରୁ କମ୍ ନାହିଁ, ସେଠି ବାବୁ ରହୁଛନ୍ତି 3 BHK ଆପାର୍ଟମେଣ୍ଟରେ। ଏବଂ ସେହିଭଳି ଭାବେ ବର୍ତ୍ତମାନ 9ଟି ସ୍ଥାନରେ ଏକାବେଳକେ ଚଢ଼ଉ ଚାଲିଛି, ଯୋଉଥିରେ 12 DSP 12 ଇନ୍ସପେକ୍ଟର ସାମିଲ ହୋଇଛନ୍ତି ଏବଂ ତାଙ୍କୁ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱର କଟକ ଏବଂ ଝାରସୁଗୁଡ଼ାରେ ଇଏ ରେଡ୍ ଚାଲିଛି। ଆମେ ଯଦି ଦେଖିବା ଯେ 8 ବର୍ଷ ବର୍ତ୍ତମାନ ଭୋର 4ଟା ସମୟ ରେଡ୍ ଆରମ୍ଭ ହୋଇଯାଇଛି, ଖୁବ କମ୍ ସମୟ ଭିତରେ ଆସିବ ସମ୍ପତ୍ତି ତାଲିକା କଣ ରହିଛି ପ୍ଲଟ ଏବଂ ଫ୍ଲାଟ। ଆମେ ପୂର୍ବରୁ ଦେଖିଛେ ଯେ କିଭଳି ଭାବେ ଲୋୟର ସୁଟେଲ ପ୍ରକଳ୍ପର ପ୍ଲଟ ସହିତ ଯୋଉ ରହିଛି 267% ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ସେହିଭଳି ଭାବେ ପ୍ରଭାସ କୁମାର ପ୍ରଧାନଙ୍କର କହିବା ତ ଏକ ପ୍ରକାର ଆଶ୍ଚର୍ଯ୍ୟ ଲାଗୁଛି ଯେ 70ଟି ପ୍ଲଟ ପଶ୍ଚିମ କୋଲକାତାରେ ରହିଛି ଏବଂ ସେଇଥିରେ ସମ୍ପୂର୍ଣ୍ଣ ଭାବେ ସାରା ପ୍ଲଟ ଯଦି ଦେଖିବା 105 ରହିଥିଲା ପ୍ରଭାସ ପ୍ରଧାନଙ୍କର ବାହାର କରିକି ଖୋଳିକି ବାହାର କରିଛି ଭିଜିଲାନ୍ସ। ନିହାତି, ଭିଜିଲାନ୍ସ ପୁରା ଆକ୍ସନ ମୋଡରେ ଚନ୍ଦନ ଯାହା ଆପଣ କହୁଛନ୍ତି, ଯେଉଁଥିପାଇଁ ଜଣେ ପରେ ଜଣେ ଏଇଭଳି ସରକାରୀ ଅଧିକାରୀ ଯନ୍ତ୍ରୀ ଖାସ କରି ଧରା ପଡୁଛନ୍ତି। ନୂଆ ସରକାର ଆସିବା ପରେ ଆମେ କହିପାରିବା ଅଧିକ ତତ୍ପର ହୋଇଛି ଭିଜିଲାନ୍ସ ଏବଂ ବଡ଼ ବଡ଼ ମାଛ ଧରା ପଡୁଛନ୍ତି। ଚନ୍ଦନ, ତା ଭିତରେ ଜାଣିବାକୁ ଚାହିଁବୁ ଇଏ ବାବୁଙ୍କର ବା ସରକାରୀ ଅଧିକାରୀଙ୍କର କୋଉଠି କୋଉଠି ପୋଷ୍ଟିଂ ଥିଲା, ଏବେ ଯୋଉ ଯୋଉ ସ୍ଥାନରେ ସବୁ ରେଡ୍ ହେଉଛି କ'ଣ ସେଇଠି ପୋଷ୍ଟିଂ ଥିଲା କି, ସେହି ସବୁ ସ୍ଥାନରେ ଏକାଧିକ ଫ୍ଲାଟ ହଉ ପ୍ଲଟ ହାତେଇଛନ୍ତି କି? ହଁ, ନିହାତି ପକ୍ଷେ ଦେଖନ୍ତୁ, ଝାରସୁଗୁଡ଼ା ତାଙ୍କର ପୋଷ୍ଟିଂ ଥିଲା, କଟକରେ ମଧ୍ୟ ପୋଷ୍ଟିଂ ଥିଲା ଏବଂ ଆର୍ଆଣ୍ଡବି ଡିଭିଜନର ସିଭିଲ ଇଞ୍ଜିନିୟର ଭାବେ ମୁଖ୍ୟ ଯନ୍ତ୍ରୀ ଭାବେ ମଧ୍ୟ ରାଜ୍ୟ ସରକାରଙ୍କର ପୂର୍ବ ରାଜ୍ୟ ସରକାରଙ୍କରେ କାମ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସେହି ସେହି ଜାଗାରେ ରେଡ୍ ଚାଲିଛି ଏବଂ ଯୋଉ ଯୋଉ ଜାଗାରେ ତାଙ୍କର ସମ୍ପତ୍ତି ରହିଛି, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି ଯେ ପୂର୍ବରୁ ଯୋଉଭଳି ଭାବେ ରେଡ୍ କରାଯାଇଥିଲା, ଯୋଉ ଇଞ୍ଜିନିୟର ମାନଙ୍କର ଯୋଉଭଳି ଭାବେ ପ୍ଲଟ ଏବଂ ଫ୍ଲାଟ ରହିଛି, ଏ ବାବୁଙ୍କର ସେହିଭଳି ଭାବେ ମଧ୍ୟ ପ୍ଲଟ ଏବଂ ଫ୍ଲାଟ ବ୍ୟାପକ ପରିମାଣର ରହିଛି, ଯାହା ଖୁବ୍ ଶୀଘ୍ର ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। ଏ ବାବୁଙ୍କର ମଧ୍ୟ ଲମ୍ବା ସମ୍ପତ୍ତି ତାଲିକା ଏବଂ ଲମ୍ବା ସମ୍ପତ୍ତି ତାଲିକାକୁ ଖୁବ୍ ଶୀଘ୍ର ଭିଜିଲାନ୍ସ ପ୍ରକାଶ କରିବ ରାଜ୍ୟବାସୀଙ୍କ ଆଗରେ ଏବଂ ଗଣମାଧ୍ୟମ ଜରିଆରେ। ଇଏ ଯେତେବେଳେ ଲମ୍ବା ତାଲିକା ପ୍ରସ୍ତୁତ ଯୋଉ ରହିଛି ଖୋଳତାଡ଼ କରିକି ବାହାର କରିକି ପ୍ରକାଶ କରାଯିବ, ସେ ସମୟରେ ମଧ୍ୟ ଆଖି ଖୋଜିଦେଲା ଭଳି ସମ୍ପତ୍ତି ବାହାରକୁ ଆସିବ ବୋଲି ବର୍ତ୍ତମାନ ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡୁଛି। ଖୁବ କମ୍ ସମୟ ଭିତରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କେତେ ପ୍ଲଟ ରହିଛି ଏବଂ ଫ୍ଲାଟ ରହିଛି ଇଏ ସବୁ ବାହାରକୁ ଆସିଯିବ, ପଦାକୁ ଆସିଯିବ ଖୁବ କମ୍ ସମୟ ଭିତରେ। ଚନ୍ଦନ, ଆ ଭିତରେ ଯେମିତି ଆପଣ କହୁଛନ୍ତି ଯେ ଭିଜିଲାନ୍ସ ଅଧିକ ତତ୍ପରତା ଦେଖାଉଛି, ପୁରା ଆକ୍ସନ ମୋଡରେ ରହିଛି, ଇଏ ଆମେ ଚିତ୍ର ଦେଖାଉଛୁ ଚନ୍ଦନ, ଯୋଉ ଯୋଉ ସ୍ଥାନରେ ରେଡ୍ ଖାସ କରି କରାଯାଉଛି, କାରଣ ଝାରସୁଗୁଡ଼ାର ଏକାଧିକ ସ୍ଥାନ, ଭୁବନେଶ୍ୱରର ଏକାଧିକ ସ୍ଥାନ, କଟକ ଏବଂ ପୈତୃକ ଘର ଯାହା କୁହାଯାଉଛି, ତିଗିରିଆରେ ମଧ୍ୟ ରେଡ୍ର ଚିତ୍ର ସାମ୍ନାକୁ ଆସୁଛି। ଚନ୍ଦନ, ଯାହା ଆମେ ଦେଖୁଛୁ ଭୁବନେଶ୍ୱରର ଅନେକ ନାମୀ ଦାମୀ
अपार्टमेंट रही कॉस्टली अपार्टमेंट रही जोठी ये बाबूंकर संपत्ति थिबा कथा भी सामना को आसुची कौ कौ स्थान रु आसुची चंदन कॉस्मोपॉलिस अपार्टमेंट रही अर्पण अपार्टमेंट रही कॉस्मोपॉलिस अपार्टमेंट गोटे नुहे दुई फ्लैट रही अर्पण अपार्टमेंट बाबू थ्री बीएचके अपार्टमेंट रही तेणु आम ये विश्लेषण करवा कॉस्मोपॉलिस अपार्टमेंट कौ मान फ्लाट रहे जो जदि आम देखा गोटे फ्लाट राम हूँ गोटे 75 लाख टका आरंभ अर्थात गोटे 75 लाख टकर सबुठ सर्वनिम्न कस्ट रपार्टमेंट से पाए अर्थात बाबू दुई दुईट आपार्टमेंट रखिंट जब सर्वनिम्न आपार्टमेंट भी रखी था तेब सी बर्तमान जब देखा जे ये 3.5 कोटी टका भालुएसन हम ये मार्केट भालुएसन अर्थात जदि सरकारी भालुएसन देखा हूं तो कमी जापे कि मार्केट भालुएसन 3.5 कोटी टकर आपार्टमेंट कि अपार्टमेंट चंदन जहां आप पूर्व सूचना देखते केवल भुवनेश्वर नुहे झारसुगुड़ू ठाब हो आठगढ़ पैतृक घर रेड हो कि स्थावर अस्थावर संपत्ति मिल पारे और सुना अलंकार नगद टंका भी नजर रही विजिलेंस तथ्य को नजर रही चंदन बहुत बहुत धन्यवाद आपंत समस्त सूचना।